ନମସ୍କାର, ରିଙ୍କିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୋଟଳ ଆଳୁ ରସାକୁ ବିନା କାଜୁ, ମଗଜ, ପୋସ୍ତରେ ତିଆରି କରିବି। ତାର ସ୍ୱାଦ ପୁରା ଭୋଜି ଭଳି ଟେଷ୍ଟ ଲାଗିବ, ଯାହାକୁ ଆପଣ ବହୁତ ସହଜରେ ତିଆରି କରିପାରିବେ। ମୁଁ ଏଠି 300 ଗ୍ରାମ ପୋଟଳ, ତା ସହିତ ଦୁଇଟି ଆଳୁ ନେଇଛି। ପୋଟଳକୁ ପ୍ରଥମେ ଏମିତି ତାର ଚୋପାକୁ ଛଡ଼େଇ ନେବା, ତାପରେ ଦୁଇ ସାଇଡ୍ କାଟି ନେବା। ଆପଣ ଆପଣଙ୍କ ହିସାବରେ କୌଣସି ସେପ୍ରେ କାଟିକି ନେଇପାରିବେ। ମୁଁ ଏଠି ସୁନ୍ଦର ଦେଖାଯିବ ବୋଲି ଏମିତି କାଟି ନେଇଛି। ଏମିତି ସବୁତକ ପୋଟଳକୁ କାଟି ନେବା। ଏବେ ଆମେ ଆଳୁର ବି ଚୋପା ଛଡ଼େଇ ନେବା। ମୁଁ ଏଠି ଆଳୁକୁ ଛଅ ଖଣ୍ଡ କରି କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ଚାରି ଖଣ୍ଡ କି ଦୁଇ ଖଣ୍ଡ କରି କାଟି ନେଇପାରିବେ। ତାପରେ ମୁଁ ଏଠି ସବୁ ପୋଟଳ ଆଉ ଆଳୁକୁ କାଟିଲା ପରେ ଧୋଇକି ନେଇଛି। ଏଠି ମୁଁ ଛୋଟ କପ୍ରେ 1 କପ୍ ତେଲ ନେଇଛି। ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ପୋଟଳକୁ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି କିଛି ସମୟ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ହଳଦୀ କିମ୍ବା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ଆପଣ ଦେଖିପାରୁଥିବେ, ପୋଟଳର କଲର୍ ଚେଞ୍ଜ ହେଇଗଲାଣି। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ତେଲ ଏଠି ଗରମ ଅଛି। ସେମ୍ ତେଲରେ କାଟି ରଖିଥିବା ଆଳୁକୁ ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁକୁ ବି ମଧ୍ୟ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଏଠି ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଆକାରରେ କାଟିକି ନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଛି। ମସଲା ପାଇଁ କିଛି ରସୁଣ, ଅଦା, ଗୋଟା ଧନିଆ, ଜିରା ଆଉ ଲଙ୍କା ନେଇଛି। ଏଠି ମୁଁ 1 କପ୍ ତେଲ ନେଉଛି। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ଗୋଟା ଜିରାକୁ ଦେବା। ତାପରେ କାଟି ରଖିଥିବା ପିଆଜକୁ ଭଲସେ ଭାଜି ହେଇଗଲା ପରେ ମସଲା ପେଷ୍ଟ ଆଉ କାଟି ରଖିଥିବା ଟମାଟୋକୁ ପକାଇବା। ଗୁଣ୍ଡ ମସଲା ପାଇଁ ମୁଁ ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ସବୁ ମସଲାକୁ ମିକ୍ସ କରି ଅଳ୍ପ ପାଣି ଦେଇ କଭର କରି କିଛି ସମୟ ପାଇଁ କୁକ୍ କରୁଛି। ଭାଜିକି ରଖିଥିବା ପୋଟଳ ଆଳୁକୁ ଦେବା ଆଉ ଭଲ ଭାବରେ ମିକ୍ସ କରିବା। ତାପରେ କିଛି ସମୟ ପାଇଁ କଭର କରିବା। ଏଠି ମୁଁ 1 ଗ୍ଲାସ୍ ଗରମ ପାଣି ନେଉଛି। ସବୁବେଳେ ଗରମ ପାଣି ହିଁ ୟୁଜ୍ କରନ୍ତୁ, ତରକାରୀର ଟେଷ୍ଟ ଭଲ। ପରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଏଠି ଆମର ପୋଟଳ ଆଳୁ ରସା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ପୋଟଳ ଆଳୁ ରସାର ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏହାଦ୍ୱାରା ମୋର ନ୍ୟୁ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ।